ପ୍ରକୃତରେ ଆପଣଙ୍କର କେଇଟା କହିତା କହିଲ? ମୋର ଦିଟା। ଏତେ ଗର୍ଭରେ କହୁଛି ମାନେ ସତ କହୁଛୁ। ମୋ ଆଗ ସ୍ୱାମୀ ମୋ ପଛ ସ୍ୱାମୀ। ପଚ ସାଲ ଆଉ କଣ କେଡେ ଗର୍ଭର କଥା। ମୁଁ ବି ଗର୍ଭରେ କହୁଛି ଆଜ୍ଞା ଆପଣ ତମେ ତୁ ତମ ଗ୍ୟାସରେ କୁକୁର ମୃତ୍ୟୁ ତମ ଗ୍ୟାସରେ କୁକୁର ମୃତ୍ୟୁ। ଏଇଟା ସତ। ବାସ୍ ଦିଟାରେ କାମ ଚଳିବନି ଭାଇ। କମ ସେ କମ 7টাର ସୋମବାରରୁ ରବିବାର ପର୍ଯ୍ୟନ୍ତ ଲାଇଫକୁ ପୁରା ବିଜି ରହ। ତମର କିଛି କହିବାର ଅଛି? দু একজন দুষ্টু গরু ପ୍ରକୃତରେ ଆପଣଙ୍କର କେଇଟା କହିତା କହିଲ? ମୋର ଦିଟା। ଏତେ ଗର୍ଭରେ କହୁଛି ମାନେ ସତ କହୁଛୁ। ମୋ ଆଗ ସ୍ୱାମୀ ମୋ ପଛ ସ୍ୱାମୀ। ପଚ ସାଲ ଆଉ କଣ କେଡେ ଗର୍ଭର କଥା। ମୁଁ ବି ଗର୍ଭରେ କହୁଛି ଆଜ୍ଞା ଆପଣ ତମେ ତୁ ତମ ଗ୍ୟାସରେ କୁକୁର ମୃତ୍ୟୁ ତମ ଗ୍ୟାସରେ କୁକୁର ମୃତ୍ୟୁ। ଏଇଟା ସତ। ବାସ୍ ଦିଟାରେ କାମ ଚଳିବନି ଭାଇ। କମ ସେ କମ 7টাର ସୋମବାରରୁ ରବିବାର ପର୍ଯ୍ୟନ୍ତ ଲାଇଫକୁ ପୁରା ବିଜି ରହ। ତମର କିଛି କହିବାର ଅଛି? দু একজন দুষ্টু গরু